ଯଦି ବର୍ତ୍ତମାନ କଥା ହେଉଛି ସେଇ ଯେଉଁ ପର୍ଟିକୁଲାର ପାର୍ଟି କରୁଥିଲେ ସେ ପାର୍ଟିରେ କିଏ କିଏ ଥିଲେ, ଯଦି ପାର୍ଟିରେ କୌଣସି ପ୍ରକାର ଯେଉଁ ଲେଡ଼ିଜଙ୍କର ଝିଅ ପିଲାଙ୍କ ଥିଲେ ବା ଯଦି ଝିଅ ପିଲାଙ୍କ ସାଙ୍ଗରେ କୌଣସି ଅସଦାଚରଣ ଥିଲା ବା ସେଇ ପର୍ଟିକୁଲାର ଇସ୍ୟୁ ଯଦି କୌଣସି କମ୍ପ୍ଲେନ୍ ଆସିଲା ବା ସେଇ ପର୍ଟିକୁଲାର ଇସ୍ୟୁ ଯଦି ଧରନ୍ତୁ ଜୋନ୍ଟା କେଉଁ ଟାଇପ୍ର ହେଇଥିବ ସେ ଅନୁସାରେ ସେଇ ଜାଗା ଉପରେ ଡିପେଣ୍ଡ କରୁଛି, ତେଣୁ ଯଦି ପରମିସନ ନ ଆଣିଥିବେ ତାହେଲେ ସେଥିପାଇଁ ମଧ୍ୟ ଅନ୍ୟାନ୍ୟ ଧାରାରେ ମଧ୍ୟ ତାଙ୍କ ବିରୁଦ୍ଧରେ କେସ୍ ହେଇପାରିବ। ତେଣୁ ଆପାତତଃ ବର୍ତ୍ତମାନ ଯଦି କେବଳ ଖାଲି NDPS ଉପରେ ଦାମ ଧରାଯାଏ ତାହେଲେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯାହା ବର୍ତ୍ତମାନ ଯାଏ ଆପଣଙ୍କ ନ୍ୟୁଜ୍ ମିଡ଼ିଆରେ ଆସୁଛି, ଯଦି ସେତିକି ଥିବ ତାହେଲେ କେବଳ କନଜମ୍ପସନ୍ ପାଇଁ ଗୋଟେ ତାଙ୍କନାରେ 27 ଧାରା ଅନୁସାରେ ଯେଉଁଥିରେ ମ୍ୟାକ୍ସିମମ୍ ପନିସମେଣ୍ଟ ବର୍ଷଯାଏ ଅଛି ଏବଂ ସେଥିରେ ସେ ବେଲ୍ ମଧ୍ୟ ମିଳିଯିବ, ବିଶେଷ କିଛି ଅସୁବିଧା ହେବ ନାହିଁ ବୋଲି ଭାବୁଛି। NCB ମୁଖ୍ୟ ଏହା ମଧ୍ୟ କହିଛନ୍ତି ଶ୍ରୀଯୁକ୍ତ ଚାନ୍ଦ, ଯେ ଯଦି ଏ ମାମଲାରେ କୌଣସି ବଡ଼ରୁ ବଡ଼ ନାଁ ସାମିଲ ଥିବ କାହାକୁ ଛଡ଼ାଯିବନି। ତ ଆପଣଙ୍କୁ ଲାଗୁଛି ଯେ କେଉଁଠି ନା କେଉଁଠି NCB ପୁରା ଷ୍ଟ୍ରଙ୍ଗ ମୋଟିଭେସନ ସହିତ ଆଗକୁ ବଢ଼ୁଛି ଯେ କିଭଳି ଭାବେ ଭାରତକୁ ଡ୍ରଗ୍ସ ମୁକ୍ତ କରିବ? ଦେଖନ୍ତୁ, ପ୍ରଥମ କଥା ହେଉଛି ଯଦିଓ NCBର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଯେ କେବଳ ଖାଲି ଡ୍ରଗ୍ସ ମାନେ ଅନ୍ୟାନ୍ୟ ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି ତାକୁ ଛାଡ଼ିକି NCBଟା କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏଇ ଡ୍ରଗ୍ସଟା କେଉଁଠୁ ଅଛି, ଡ୍ରଗ୍ସର ଟ୍ରାଫିକିଂଟା କରୁଛି କିଏ କରୁଛି, ତା କିଙ୍ଗ ପିନ୍ ଗୁଡ଼ାକୁ ଧରିବା ପାଇଁ। କିନ୍ତୁ ବର୍ତ୍ତମାନ ଯାଏ ମଧ୍ୟ ସେମିତି କୌଣସି, ଆପଣ ଓଡ଼ିଶାରେ ବି ଦେଖନ୍ତୁ ବା ଓଡ଼ିଶା ବାହାରେ ଦେଖନ୍ତୁ, ମେନଲି କିଙ୍ଗ ପିନ୍ ଗୁଡ଼ା କେବେ ଧରାଯାଇପାରୁନାହାନ୍ତି, କେବଳ ଏଇ ଯେଉଁ ଡ୍ରଗ୍ସ ଯେଉଁଟା ଡିଲର ଗୁଡ଼ା ପେଟେଷ୍ଟାର ଗୁଡ଼ା ଯେଉଁଟାକି ବିକ୍ରି କରୁଛନ୍ତି, ଖଦି ବିକ୍ରି କରୁଛନ୍ତି, ଅଳ୍ପ କିଛି କରୁଛନ୍ତି ବା ରଖୁଛନ୍ତି, ସେ ଏବଂ ମୁଖ୍ୟ ଯେଉଁମାନେ ଖାଉଛନ୍ତି କନଜପ୍ସନ କରୁଛନ୍ତି ସେମାନଙ୍କୁ ଧରାଯାଉଛି। ମୁଖ୍ୟ ଲୋକ ବର୍ତ୍ତମାନ ଯାଏ ଆସିପାରୁନାହାନ୍ତି ଏବଂ ମୁଖ୍ୟ ଲୋକ ଏତେ ଧରିବା ମଧ୍ୟ ସହଜ ନାହିଁ, ତାଙ୍କ ପଛରେ ଯେଉଁ ପ୍ରକାରର ପ୍ରଚ୍ଛନ୍ନ ହାତ ରହିଛି, ରାଜନୈତିକ ଲୋକ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁ ବଡ଼ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ତାକୁ ପ୍ରୋଟେକ୍ସନ ଦେଉଛନ୍ତି କହିଲେ କିଛି ଭୁଲ ହେବ ନାହିଁ, ଏବଂ ତାଙ୍କର ବାହୁ ଛାୟା ତଳେ ଏମାନେ ଚଲେଇ ଆସିଛନ୍ତି। ତେଣୁ ଏତେ ଶୀଘ୍ର ଯେଉଁ ଖାଲି ବାହୁ ସ୍ଫୋଟ ମାରୁଛନ୍ତି ଧରିଦେବା ବୋଲି ଧରିବା ନାହିଁ, ଆପଣ ସୁଶାନ୍ତ ରାଜପୁତ କେସ୍ ବି ଦେଖନ୍ତୁ, ସେଥିରେ ମଧ୍ୟ ସେ ଯେଉଁ ଲେଡ଼ି ଥିଲେ ଫିଲ୍ମଷ୍ଟାର ତାଙ୍କର ମଧ୍ୟ ସେଥିରେ ସମ୍ପୃକ୍ତି ଥିଲା, ଡ୍ରଗ୍ସର ବୋଲି ସମ୍ପୃକ୍ତି କଲେ, କିନ୍ତୁ କ'ଣ କଲେ, କେବଳ ଖାଲି କନଜପ୍ସନ କଲେ ଏବଂ ଆଉ ଜଣଙ୍କୁ ଖାଲି କେବଳ ଖାଲି ଟ୍ରାନ୍ସପୋର୍ଟର କରିକି କିଛି ଦିନ ଜେଲ୍ରେ ରହିଲେ ଏବଂ ବେଲ୍ରେ ବାହାରିଗଲେ। ତେଣୁ ଏଥିରେ ମଧ୍ୟ ସେଇଆ ହେବ, ଯେହେତୁ ଗୋଟେ ବଡ଼ ଫିଲ୍ମଷ୍ଟାର ପିଲା ଅଛନ୍ତି ତେଣୁ ତାଙ୍କୁ ବର୍ତ୍ତମାନ ହାଇଲାଇଟ୍ ଅଛି, ସେନ୍ସିଟିଭ ଅଛି ଇସ୍ୟୁଟା, ତାଙ୍କୁ ସେଇଭଳିଆ କରିବେ, ବଟ୍ କିଛି ସେମିତି କିଛି ଆସିବନି ବର୍ତ୍ତମାନ କିଛି ଦିନ। ହଁ, ନିଶ୍ଚିତ ଭାବରେ କିଛି ଖୋଲତାଡ କରିବେ, ତାପରେ ପୁଣି ସେଇ ନର୍ମାଲ ହେଇଯିବ, କାରଣ ୟାଙ୍କ ଏଗେନ୍ଷ୍ଟ ଯାହା ବର୍ତ୍ତମାନ ଆଲିଗେସନ୍ ଅଛି ମ୍ୟାକ୍ସିମମ୍ କନଜପ୍ସନ୍ ଆସିବ, ତେଣୁ ୟାଙ୍କ ପାଇଁ ବିଶେଷ କିଛି ଆଇନଗତ ତିବନ୍ଧକ ହେବ ନାହିଁ ବେଲ୍ ପାଇବାରେ।